ସମସ୍ତେ କହନ୍ତି ସବୁ କାର୍ଯ୍ୟ ପଛରେ କାରଣ ଥାଏ, ମାତ୍ର ବାସ୍ତବରେ ସବୁ କାର୍ଯ୍ୟ ପଛରେ ବି କାରଣ ନଥାଏ। ଅକାରଣରେ ବି ବହୁତ ଘଟଣା ଘଟିଯାଏ। ଆଜି ଗପଟିଏ ଶୁଣିବା। ସାଧୁ ମହାରାଜ ଆଉ ଚେଲା ବଡ଼ କ୍ଳାନ୍ତ ହୋଇ ପଡ଼ିଥାନ୍ତି। ଖରାଦିନ, ଭୀଷଣ ଖରା, ଶୋଷ ବି ଲାଗୁଥାଏ ଜୋର। କିନ୍ତୁ ଦୈବକୁ ସେମାନେ ଏମିତି ଗୋଟେ ଗାଁ ଭିତରେ ପଶିଥିଲେ ଯେଉଁ ଗାଁରେ ଲୋକଙ୍କ ଭିତରେ ଅତିଥି ବତ୍ସଳତା ତ ଦୂରର କଥା, ଟିକିଏ ଦୟାମାୟା ବି ନଥାଏ। ସେମାନେ ଥିଲାବାଲାଙ୍କ ଘର ଭଳି ଦିଶୁଥିବା ଦୁଇ ଚାରି ଜଣଙ୍କର କବାଟ ବାଡ଼େଇଲେ। ସମସ୍ତେ କବାଟ ଖୋଲିକିରି ଟିକେ ଚାହିଁ ପୁଣି ବନ୍ଦ କରିଦେଲେ। ଗାଁ ମଝିରେ ଗୋଟେ ଭଙ୍ଗା ଆଉ ପରିତ୍ୟକ୍ତ କୋଠା ଘର। ସେ କୋଠାର ଉପର ଛାତ ନଥାଏ, ଛପର କିଛି ଅଂଶରେ ଥାଏ। ତାରି ଛାଇରେ ଦୁହେଁ ବସିପଡ଼ିଲେ। ହଠାତ୍ ସାଧୁ ମହାରାଜା ଚେଲାକୁ କହିଲେ, ବାବା ଚାଲ ଆମେ ଏଠାରୁ ସହଜରେ ଯେତେ ସହଜରେ ଚାଲି ଯାଇପାରିବା ସେତେ ମଙ୍ଗଳ, କାରଣ ଏଠି କେହି ଗୋଟିଏ ବି ଲୋକ ଆମକୁ ସାହାଯ୍ୟ କଲା ଭଳିଆ ଦିଶୁନାହାନ୍ତି। ସେ ଦାରୁଣ ଖରାରେ ପୁଣି କିଛି ବାଟ ଚାଲିଯାଇ ପରବର୍ତ୍ତୀ ଗାଁରେ ପହଞ୍ଚିବା ପୂର୍ବରୁ ଚେଲାର ମନ ହେଉଥାଏ ଟିକିଏ ସେଠି ବିଶ୍ରାମ ନେଇଯିବା ପାଇଁ। ତେବେ ସେ କଥା ସେ ନ କହିକିରି ପଚାରିଲା, ଗୁରୁଦେବ, ଏ ଗାଁର ଲୋକେ ନିର୍ଦ୍ଦୟ ଲାଗୁଛନ୍ତି ଠିକ୍, କିନ୍ତୁ ଆମେ ବର୍ତ୍ତମାନ ସଙ୍ଗେ ସଙ୍ଗେ ଏ ଗାଁରୁ ବିଦାୟ ନେବା ସକାଶେ ସେମିତି ବିଶେଷ କିଛି କାରଣ ଅଛି କି? ଏଠିକାର ବାତାବରଣରେ ମୋତେ ଅଣନିଶ୍ୱାସୀ ଲାଗୁଛି, ପରିସ୍ଥିତି ଏତେ ଭିତରେ ଭିତରେ ଖରାପ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସାମାନ୍ୟ କାରଣରୁ ଏଠାରେ ଦେଖାଯାଇପାରେ ବିଭ୍ରାଟ ଆଉ ଦଙ୍ଗାଗୋଳ, କହିଲେ ସାଧୁ ମହାରାଜ। ରାସ୍ତା ଆରକଡ଼ରେ ଥିବା ତେଜରାତି ଦୋକାନୀ ଭିତରକୁ ଅନାଇ ସେ ହାଲୁକା ଢଙ୍ଗରେ ପୁଣି କହିଲେ, ହଁ, ଯେକୌଣସି କାରଣରୁ, ଏମିତିକି କିଛି କାରଣ ନଥାଇ ମଧ୍ୟ ଏଠି ହିଂସାଚାର ଘଟିଯାଇପାରେ। ହେଇଟି ଦେଖେ ସେ ଦୋକାନୀ ଭିତରେ କେମିତି ବିନା କାରଣରେ ତା ଗୁଡ଼ ଟିଣ ଭିତରେ ଅଙ୍ଗୁଳି ଭର୍ତ୍ତି କରି କାନ୍ଥରେ ପୋଛି ପୋଛିକିରି ଅଙ୍ଗୁଳି ସଫା କରୁଛି। ସେମିତି ଅଯଥା କାମରୁ ଦଙ୍ଗାର ବି ସୂତ୍ରପାତ ହୋଇଯାଇପାରେ। ହେଲା ମହାରାଜ, ହେଲା ଆପଣଙ୍କ କଥା, ଉପରକୁ ଦେଖନ୍ତୁ, ଖଣ୍ଡେ ମେଘ ସୂର୍ଯ୍ୟ ଆଡ଼କୁ ମାଡ଼ି ଆସୁଛି, ଅନ୍ତତଃ ସେ ଖଣ୍ଡିକ ସୂର୍ଯ୍ୟକୁ ଢାଙ୍କିବା ଯାଏ ତ ଆମେ ଏଠି ଅପେକ୍ଷା କରିବା, କହିଲା ଚେଲା। ହେଉ ବାବା, ତୋ କଥା ହେଉ, କିନ୍ତୁ ତୋଫାନ ଗତିରେ ଘଟିଗଲା ସବୁ ଘଟଣା। କେତୋଟି ମାଛି ଯାଇ କାନ୍ଥରେ ଯେଉଁ ଗୁଡ଼ ଲିପା ହୋଇଥିଲା ତା ଉପରେ ବସିଲେ। ଗୋଟାଏ ମୋଟା ଝିଟିପିଟି ଆସ୍ତେ ଆସ୍ତେ ଯାଇ ସେ ମାଛିରୁ ଗୋଟାକୁ ଗିଳିଦେଲା। ଦୋକାନୀର ବିଲେଇ ଝାମ୍ପ ମାରି ସେ ଝିଟିପିଟିଟାକୁ ତଳେ ପକାଇଦେଲା। ଝିଟିପିଟି ସାମାନ୍ୟ କ୍ଷତବିକ୍ଷତ ହୋଇ ଦୋକାନର ତଳ ରାସ୍ତା ଆଡ଼କୁ ଚାଲିଗଲା। ବିଲେଇ ଦୌଡ଼ିଲା ତା ପଛରେ। ବିଲେଇ ଯେମିତି ରାସ୍ତାକୁ ଯାଇଛି କୁକୁରଟାଏ ତାକୁ ଆକ୍ରମଣ କଲା। ହୁଏତ ତା ସହ ତାର ଶତ୍ରୁତା ଥିଲା। କୁକୁର ଦେଲା ବିଲେଇକୁ କାମୁଡ଼ି। ଦୋକାନୀ କ୍ରୋଧାନ୍ତ ହୋଇ ତାର ଦଣ୍ଡି ପଲା ପାଖରୁ ସେରିକିଆ ପଥର ଖଣ୍ଡକ ଉଠାଇ କୁକୁର ଆଡ଼କୁ ଫୋପାଡ଼ିଲା। କୁକୁର ଛୋଟା ହୋଇ ରଡ଼ି ଛାଡ଼ିଲା। କୁକୁର ପଛେ ପଛେ ଆସୁଥିଲା ତାର ଖାଉନ୍ଦ। ସେ ଦୋକାନୀ ଆଡ଼େ ହାତ ଉଞ୍ଚି କରି ଖେପି ଆସିଲା। ସେ ଭଦ୍ରଲୋକ ଗାଁର ଜଣେ ମାମଲତକାର ଲୋକ ଥିଲେ, ତାଙ୍କର ସମର୍ଥକମାନେ ତାଙ୍କ ପଛରେ ଆସି ଛିଡ଼ା ହୋଇଗଲେ। ଏପଟରେ ଆଖପାଖର ସବୁ ଦୋକାନୀ ଆସି ବିଲେଇ ମାଲିକକୁ ହିମତ ଯୋଗାଇଲେ। ପ୍ରଥମେ କଥା କଟାକଟି ହେଲା, ତାପରେ ଗର୍ଜନ ତର୍ଜନ, ତାପରେ ଆରମ୍ଭ ହୋଇଗଲା ମାଡ଼ପିଟ। ସେଇ ହୋ ହାଲା ଭିତରେ କେହି ଜଣେ ଦୋକାନ ଘରଟିରେ ନିଆଁ ଲଗାଇଦେଲା। ସେତିକିବେଳେ ଆସିଲା ପବନ, ହୁ ହୁ ହୋଇ ନିଆଁ ସେ ଗାଁଟା ଯାକୁ ବ୍ୟାପିଗଲା। ସେତେବେଳକୁ ସାଧୁ ମହାରାଜ ଆଉ ଚେଲା ଗାଁ ବାହାରେ ନିରାପଦ ଦୂରତ୍ୱରେ। ପଛକୁ ଅନାଇ ସେମାନେ ଦେଖିଲେ ସାରା ଗାଁଟା ଜଳିଯାଉଛି। କେଉଁ ମୁହୂର୍ତ୍ତରେ କ'ଣ ଘଟିବ ସେ କଥା କିଏ କହିପାରିବ ବାବା? ଉତ୍ତର ଦେଲେ ସାଧୁ ମହାରାଜ, ମହାରାଜ ଆପଣ ତ କିନ୍ତୁ ଏପରି ଘଟିବ ବୋଲି ଭବିଷ୍ୟତବାଣୀ କରିଥିଲେ। ମନେ ପକାଇଲା ଚେଲା, ଆପଣଙ୍କର ଭବିଷ୍ୟତବାଣୀ ଫଳିଲା। ନା ବାବା, ନା ନା, ମୁଁ ଭବିଷ୍ୟତବାଣୀ କରିନଥିଲି, ମୁଁ ଖାଲି ମୋର ଅନ୍ଦାଜ କହିଥିଲି। କଥା ହେଲା, ଯେତେବେଳେ ବାତାବରଣକୁ ଘୃଣା, ନିର୍ଦ୍ଦୟତା ଆଉ ବିଦ୍ୱେଷ ବିଷାକ୍ତ କରି ରଖିଥାଏ, ସେତେବେଳେ କାରଣରୁ ନୁହଁ ଅକାରଣରୁ ବି ଏମିତି ଲଙ୍କାକାଣ୍ଡ ଘଟିଯାଏ। ସବୁ କାର୍ଯ୍ୟ ପଛରେ କାରଣ ନଥାଏ, ଯାହା ଥାଏ ତା କାରଣ ବୋଲି ମନେ ହେଇପାରେ, କିନ୍ତୁ ବାସ୍ତବରେ ତାହା ଅକାରଣ। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ବନ୍ଧୁମାନଙ୍କ ମଧ୍ୟରେ ଶେୟାର କରନ୍ତୁ ନୂଆ ନୂଆ ଗପ ଶୁଣିବା ପାଇଁ। ରହିଲୁ, ନମସ୍କାର।